এই যে येलो कलर बिल्डिंगটা দেখা যাওনি দেখি পারলু না সেইটা হচ্ছে মো বিল্ডিং এই লগেজକୁ ସେଇଠି ତତେ ନେଇକି ଯିବାକୁ ପଡ଼ିବ ହଉ ଠିକ ଅଛି पुतुरा चोरी कर पुतुरा कौन कहला दिन दी दिन छुआटे ताको कलर धरी स्टेशन रे बुलुच बहुत कन्ना को पुतुरा अबे सत कह ए छुआटा को तू कोठी चोरी कर जाई ए सहर परिवेश एते कदर्य भयंकर देखी पारुना
ମତେ ଶବଦାହ କରିବାକୁ ମନା କଲା କାରଣ ଏ ଛୁଆଟା କୁଆଡ଼େ ଗୋଟେ ଜାରଜ ସନ୍ତାନ। ତାପରେ ତା ମାଆକୁ ମାନେ ମୋର ଭାଉଜକୁ ରାସ୍ତା କଡ଼ର ଜମି ଉପରେ ଶ୍ମଶାନ କରି ଶବଦାହ କରିବା ଉଜ୍ଜଳ ଭବିଷ୍ୟତ କାମନା କରି ଆଜି ଭୁବନେଶ୍ୱର ଚାଲି ଆସିଛି। ଏତେ ପରେ ଯଦି ଆପଣ ମୋ କଥାକୁ ଅବିଶ୍ୱାସ କରି ତାହେଲେ ବାବୁ ଚାଲନ୍ତୁ, ମୋ ସହିତ ଚାଲନ୍ତୁ ଖୋର୍ଦ୍ଧା ମେଡିକାଲରେ ଏହାର ପ୍ରମାଣ ଆପଣ ପାଇବେ। ଏ ସୁରଜ ପଢିବାରେ ମୋର ଭୁଲ। ଆରେ ତମକୁ ମୁଁ ତମର ବୁଝିପାରିବି। ଆରେ ତମେ ଖାଲି ମଣିଷ ନୁହଁ, ମଣିଷ ଠାରୁ ଆହୁରି ମହା। ଆରେ ତମେ 2-3 ଦିନର ଛୁଆଟାକୁ ନେଇ କୋଉଠି ଯିବ? ତମର ତ ଏଠି ନିଜର ବୋଲି କେହି ନାହାନ୍ତି। ତା ଛଡ଼ା ଏ ପିଲାଟି ବି ମା ଛେଉଣ୍ଡ। ଏଡ଼େ ବଡ଼ କଅଁଳା ଶିଶୁକୁ ନେଇ ତମେ ତାକୁ ପାଳି ପୋଷି ମଣିଷ କରିବ କେମିତି? କୋଉଠିକି ଆଉ ଯିବି ବାବୁ, କୋଉଠିକି ଆଉ ଯିବି? ଗାଁ ଛାଡ଼ି ସହରକୁ ଆସିଯାଇଛି ଯେତେବେଳେ ସହରର କୌଣସି ଗୋଟେ ରାଜରାସ୍ତାରେ ଦରି କୁଡ଼ିଆଟିଏ କରି ମୁଣ୍ଡ ଗୁଞ୍ଜିବି ଆଉ ଛୁଆଟିର ଉଜ୍ଜଳ ଭବିଷ୍ୟତ ତମର ତ ଏଠି ନିଜର ବୋଲି କେହି ନାହାନ୍ତି। ହେଲେ ତମେ ଏ ଛୁଆଟାକୁ ପାଳି ପୋଷି ମଣିଷ କରିବ କେମିତି? ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ କ'ଣ କହୁଥିଲି କି ଏ ଛୁଆଟି ମୋ କୋଳକୁ ଟେକି ଦିଅନ୍ତୁ। ଛୁଆଟିକୁ କାହାକୁ ଦେଇପାରିବିନି। ଏ ଛୁଆଟା ହେଉଛି ମୋ ଆଖିର ପଲକ। ଦେଖ ସୁରଜ ବାବୁ, ତମ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଜରି କୁଡ଼ିଆଟିଏ ବି ନାହିଁ। ଏ ପିଲାଟାକୁ ତମେ ପାଳି ପୋଷି ମଣିଷ କରିବ କେମିତି? ତମେ ସିନା ତାକୁ ବାପର ପରିଚୟ ଦେଇଦବ, ହେଲେ ମାର ପରିଚୟ ଦବ କେମିତି? ହେଲେ ଆମେ କ'ଣ କହୁଥିଲେ କି ଛୁଆଟାକୁ ତମେ ଆମ କୋଳକୁ ଟେକି ଦିଅ। ଏ ଛୁଆଟାକୁ କେବେ ମୁଁ ଆପଣଙ୍କ ଗୋଳକୁ ଦେଇପାରିବିନି। ବଂଶର କୁଳ ପ୍ରତିପକୁ ମୁଁ କାହାରିକୁ ଦେଇପାରିବିନି। ମନା କରନି, ସେ ଛୁଆଟାକୁ ଆମ କୋଳକୁ ତମେ ଟେକି ଦିଅ। ସୁରଜ ବାବୁ, 7 ବର୍ଷ ହେଲା ଆମେ ବାହାଘର ବନ୍ଧନରେ ବାନ୍ଧି ସାରିଛୁ। ଏପର୍ଯ୍ୟନ୍ତ ଆମେ ନିଃସନ୍ତାନ। ମୋ କଥା ମାନ, ଏ ଅଭାଗୀ ମାଆକୁ ଏ ପିଲାଟା ଟେକି ଦିଅ। ସେ ଛୁଆଟାକୁ ମୋ କୋଳକୁ ଟେକି ଦିଅ। ଏ ସୁରଜ, ଆରେ କାଲି ସକାଳେ ଯେତେବେଳେ ସେ ବଡ଼ ହୋଇ ତା ବାପା ମାଆର ପରିଚୟ ଦେଇପାରିବ, ତମେ ତାକୁ କି ପରିଚୟ ଦେବ? ସୁରଜ ବାବୁ, କାଲି ସକାଳେ ଔଷଧ ନ ପାଇ ଏ ପିଲାଟି ଆଖି ବୁଜିଦେବ, ତମେ ତାକୁ କି ଜବାବ ଦେବ? କାଲି ସକାଳେ ସେ ଯଦି ଖାଦ୍ୟ ଟିକେ ନ ପାଇ ମରିଯିବ, ତାହେଲେ ତମେ କି କହିପାରିବ? ଯଦି ଖାଇବାକୁ ନ ପାଇବ ମୂଳ ପ୍ରଦୀପଟା ହୋଇଥାଏ। ମୋ ପୁତୁରାକୁ ଦେଇ ନିଅନ୍ତୁ। କାହିଁକି ନା ଏଠି ଯେତେ କାନ୍ଦିଲେ ବି ଲୁହ ସରେ।
पाए चले संपर्क बेपार स्वार्थरे आसिले बाधा बेईमानी जेते कांदले लुआ सरनी जेते कांदले लुआ सरनी ଘୋଡ଼ା ମଧୁଆ ପୁଅକୁ ପ୍ରେମ ପାଗଳ ଝିଅ ଜନ୍ମ କରିଛ ମୁଣ୍ଡା ହେଲେ ସୌରଜୀ ଦିଟା ହଉଛନ୍ତି ଗୋଟେ ଦର ପୋଡ଼ା ମୋ ପୁଅ ଗୋଟେ ଶୀତଳ ଜହ୍ନ ହେଲେ ମୋ ଝିଅ ଦିଟା ହଉଛନ୍ତି ଗୋଟେ ଗୋଟେ ଝୁଳୁଝୁଳି କାଠ ଅନେକ କହିଲି 20 ବର୍ଷ ତଳର କଥା ତମେ ଯେତେବେଳେ ଷ୍ଟେସନ ପୁଲିସ ସୁରଜ ହାତରୁ 3 ଦିନର ରାହୁଲ ନେଇ ଆସିଥିଲ ସେତେବେଳେ ତ ତାକୁ ଭାରି ସ୍ନେହ କରୁଥିଲ ଏବେ ତମେ କେମିତି ବଦଳି ଯାଇଛ ଏଲିସା ଆରେ ତମେ ନିଜକୁ ତୁଳନା କଲେ ଜାଣିପାରିବ 20 ବର୍ଷ ତଳେ ତମେ ମମତା ଥିଲା ଏବେ ମୋର ନିଜର ପୁଅ ଯୋ ହେଲା আজি তবে মারো মারো মারি যাবি ତୁ ତାକୁ କେମିତି ମାରୁଛୁ ତାକୁ ଟିକେ ପଚାରେ ଗୋଟେ ଭୁଲ କରି ପକେଇ ତୁ ତାକୁ ମାରିବୁ ଏ କଥାଟା ଭାଇକୁ ଭଲ ଭାବରେ ବୁଝେଇ ଦେ ସବୁ କଥାରେ ତାଗିଦ କରୁଛି ତାଗିଦ ମୁଁ ଆଜି ତତେ ଭଲ ଭାବରେ ୱାର୍ଣ୍ଣିଂ ଦଉଛି ତୁ ଯେମିତି ମୋ ଘରକୁ କେବେ ହାତ ନଉଥାଉ ତୁ ମୋ ଭାଇ ବୋଲି ସେ 20 ବର୍ଷ ତଳର ଇତିହାସ କାହିଁକି ନା ତୁ ଏ ଘରର
ଦିନକୁ ଦିନ କେମିତି ବଢି ଚାଲିଛି। କଣ ଏମିତି କହୁଛୁ? ଶାସନ କରିବା କଣ ବଡ଼ ଭାଇର ଅଧିକାର ନୁହଁ? ସାନ ଭଉଣୀକି ଶାସନ କରିବାର ବଡ଼ ଭାଇର ଅଧିକାର ଅଛି, ହେଲେ ସେ ଦି ଜଣଙ୍କୁ ଶାସନ କରିବାର ଅଧିକାରଟା ତୋର ନାହିଁ। ଏ ରାହୁଲ ସେମାନଙ୍କ ସହିତ ଯୁକ୍ତି କରୁଛୁ କହିଲୁ? କଣ ହଉଛି ବାପା? ମାଡ଼ି ଆସୁଥିବା କଳାହାଣ୍ଡିଆ ବାଦଲକୁ ଆପଣ କାହିଁକି ବସିବାକୁ ଦଉନାହାନ୍ତି? ଆପଣ ବିନା ସୂର୍ଯ୍ୟକାନ୍ତ ସୂର୍ଯ୍ୟର ପ୍ରଖର କିରଣ ବାଦଲର ଅନ୍ଧାରିଆ ଛାତି ଭିତରେ ଲୁଚିଗଲାଣି। ତଥାପି ଆପଣ ଚୁପ ହୋଇ ରହିପାରୁଛନ୍ତି କିପରି? ଆପଣ ବୋଉକୁ କହିବାକୁ ଦିଅନ୍ତୁ। ପ୍ରକୃତ କଥାରେ କଣ? ଆପଣ ବୋଉକୁ କହିବାକୁ ସୁଯୋଗ ଦିଅନ୍ତୁ। ଆପଣଙ୍କୁ ଆପଣଙ୍କର ରାହୁଲର ଆରେ ମୁଁ କହୁଛି ରେ ମୁଁ ସୂର୍ଯ୍ୟକାନ୍ତ ପରିଆକୁ କହୁଛି। ସୂର୍ଯ୍ୟର ଆଲୋକରେ ସାରା ପୃଥିବୀଟା ଆଲୋକିତ। ଏ ସୂର୍ଯ୍ୟକାନ୍ତ ପରିଆର ଚିନ୍ତା ପରିବର୍ତ୍ତନ କରି ଆଲୋକିତ କରିପାରିବି। ଆଉ ଏ ପରିବାରରେ ଯଦି ହସଖୁସି ଟିକକ ଅଛି, ଆଉ ସେ ହସଖୁସି ଟିକକ ଯିଏ ଦେଇଛି ସେ ଲୋକଟା ହଉଛୁ ତୁ। ଆରେ ତୋ ଦେହରେ କାଲି ତୁ ମେଞ୍ଚା ମେଞ୍ଚା କଳଙ୍କ ବୋଲି ଏ ଘରର ବଡ଼ ପୁଅ ହେଇ ଠିଆ ହେଇଛୁ। ଆରେ ତୁ ପରା ଏ ପରିବାରର ଶୀତଳ ଛନ୍ଦ। ନା ତୋ ଏ ଗ୍ରହମାନଙ୍କୁ ଟାଣି ମାରିବାର ଶକ୍ତି ଅଛି, ନା ନିଜେ ତାହାକୁ ଆଲୋକିତ କରିବାର ଶକ୍ତି ଅଛି। ଆରେ ତୁ ହଉଛୁ ଏ ଘରର ମୁରବୀ ମୋ ବଡ଼ ପୁଅ। କଣ ହଉଛି ବାପା? ଆପଣ ମୋତେ ପ୍ରକୃତ ସତ କଥାଟା ଖୋଲି କହୁନାହାନ୍ତି କାହିଁକି? କଥାଟା ଯେତେବେଳେ ଏତେ ବାଟ ଗଲାଣି, ତାହେଲେ ତାର ଜାଣି ରଖିବା ଠିକ। ତୁ ଏ ଘରର ବଡ଼ ପୁଅ। ତୁ ଏ ଘରର ବଡ଼ ପୁଅ ନୁହଁ। ବାପା ମା ନଥିବା ତୁ ଗୋଟେ ଚାରଜ। ନାଇଁ ବୋଉ, ଏସବୁ ମିଛ। ତୁ ଏମିତି କଥା କେମିତି କହିପାରୁଛୁ? ପିଲାଟି ଦିନରୁ ପାଳି ପୋଷି ମୋତେ ମଣିଷ କରିଛୁ। ତୁ ପରା ମୋ ମା। ଗୋଟେ ମା ଜଣେ ତା ପୁଅକୁ ଜାରଜ ବୋଲି କହିପାରିବ? ଏ ବୋଉ, ତୋ କଥା ତୁ ଫେରେଇ ନେଲ ବୋଉ। ତୋ କଥା ତୁ ଫେରେଇ ନେ। ଏ କଥା ମିଛ ବୋଲି ତୁ କହିଦେ। ଯଦି ଏ କଥା ମିଛ ବୋଲି ନ କହୁ, ମା ପୁଅ ମଧ୍ୟରେ ଥିବା ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। ଆଉ ମାତା ଯଶୋଦା ପ୍ରତି ତାର କହ୍ନେଇଙ୍କର ସମ୍ପର୍କଟା ମିଥ୍ୟା ହୋଇଯିବ। ମାତା କୌଶଳରେ କହ୍ନେଇଙ୍କର ସମ୍ପର୍କଟା ସବୁ ଝିଅ ପାଇଁ। ଏ ବୋଉ, ମିଛ ବୋଲି କହିଦେ ରେ ବୋଉ। ମିଛ ବୋଲି କହିଦେ। ସେତେବେଳେ ଏଇଟା ପ୍ରତି ମୋର ସ୍ନେହ ମମତା ଥିଲା, ହେଲେ ଇଏ ଯେତେବେଳେ ମୋ ନିଜ ରକ୍ତକୁ ଆଙ୍ଗୁଠି ଦେଖାଉଛି, ସେତେବେଳେ ମୁଁ ଏଇଟାକୁ ଆପଣାରେ କରିବି କାହିଁକି? बारे दुनिया अजब एक कहानी ଆଉ ସବୁ ଆଶ୍ଚର୍ଯ୍ୟ ଲାଗୁଛି ଏ ପୃଥିବୀର ମଣିଷ ସମାଜ ସେପଟେ ଅଯୋଧ୍ୟାର ରାଜକୁମାର ଭରତ
गोटे भौणी ता भाई की कहूची गोटे जान एते कथा सुनी सारा पर तू जदी सही न पारुचु आ परे तमे जदी आके घरे रखिबा को चाहू ताले से जेमिति मो पुआ झियो को आजे पर्यंत शासन करिए आजे तमे ताको गणी गणी सहे पार पिटिले जे घरे मारा बापा मते मारो रखिबा को चाहूच ताले तमे मते गणी गणी सहे ताहार मारा तू मारिबे तते आज मो गणी गणी सहे पार मारी देखो ए दुनिया गोटे निर्दोष पुआ को ता बापा आज करे कि निर्दोष रे सहे पार मारुचे भाई बंधु चाहे अदो ममता प्रेम ममता डरो ममता प्रेम ममता डरो भाई बंधु चाहे
କାହିଁକି ଆସୁଛୁ? ମୋ ପାଖରେ ମାର ଭାବନେ ମାରଟା ଛାଡ଼। ଏ ତମକୁ 10,000 ଟଙ୍କା ଦେଇଥିଲି, କ'ଣ କଲ? ଅଛି ତମ ପାଖକୁ ଆସିଥାନ୍ତି। ତମକୁ ଆଉ ମୁଁ ଗୋଟିଏ ବୋଲି ଟଙ୍କା ଦେବିନି। ଘରୁ ବାହାରି ଯାଅ। କ'ଣ କରିବ ତମେ? ତମେ ଏଠି ଅପେକ୍ଷା କର, ମୁଁ ଟଙ୍କାଟା ନେଇ ଆସୁଛି। ସବୁ ସରିଗଲା। ଏଇ ନିଅ। ଯିବା ପୂର୍ବରୁ ସେ ଆର କଥାଟା କ'ଣ? ତମେ ଭୁଲିଗଲଣି ବୋଧେ? ଦାନ ସହ ଦକ୍ଷିଣା ଆଉ ତା ବଦଳରେ ମୁଁ ତମକୁ ଗୋଟେ କିସ୍ ଦେବି।